ମା ସମଲେଇ ସମ୍ବଲପୁରରେ କେମିତି ଆବିର୍ଭାବ ହେଲେ? ବହୁତ ବର୍ଷ ପୂର୍ବରୁ ଯେତେବେଳେ ସମ୍ବଲପୁରକୁ ହୀରାଖଣ୍ଡ ରାଜ୍ୟ କୁହାଯାଉଥିଲା, ସେହି ରାଜ୍ୟର ଏକ ଆଦିବାସୀ ଗ୍ରାମର ଗରିଆ ନାମକ ଯୁବକ ଯେତେବେଳେ ଶିକାର ପାଇଁ ଜଙ୍ଗଲକୁ ଯାଇଥିଲା, ସେ ଦେଖିଲା ଏକ ଶିମିଳି ଗଛ ମୂଳେ ଗାଈ ପଲ ଠିଆ ହୋଇ ମାଟି ଉପରେ ତାଙ୍କ କ୍ଷୀର ଝରାଉଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇ କୌତୂହଳ ବଶତଃ ସେ ମାଟିକୁ ଖୋଳିବାରୁ ସେଥିରୁ ପ୍ରକାଶ ବାହାରୁଥିବା ଏକ କଳା ପଥର ବାହାରିଲା। ଗରିଆ କିଛି ବୁଝି ନ ପାରି ଘରକୁ ଯାଇ ଶୋଇଗଲା। ସେହି ରାତ୍ରିରେ ଗରିଆର ସ୍ୱପ୍ନରେ ଏକ ଦେବୀ ଆସି କହିଲେ, ମୁଁ ସମଲେଇ, ଏଇ ଭୂମିର ମା। ମତେ ପୂଜା କର, ମୁଁ ତୁମ ଲୋକମାନଙ୍କର ରକ୍ଷା କରିବି। ସେହି ଦିନଠାରୁ ଆଦିବାସୀ ଲୋକମାନେ ସେହି କଳା ପଥରକୁ ମା ସମଲେଇ ଭାବେ ଶିମୁଳି ଗଛ ତଳେ ପୂଜା କରିବାକୁ ଲାଗିଲେ। କିଛି ବର୍ଷ ପରେ ସେଠାରେ ରାଜୁତି କରୁଥିବା ଚୌହାନ ବଂଶର ରାଜା ବଳରାମ ଦେବ ସେହି ଜଙ୍ଗଲ ଦେଇ ଯାଉଥିଲେ। ସେ ଦେଖିଲେ ଯେ ଆଦିବାସୀ ଲୋକମାନେ ପଥରକୁ ଅତି ଶ୍ରଦ୍ଧାରେ ପୂଜା କରୁଛନ୍ତି। ସେହି ରାତିରେ ମା ସମଲେଇ ତାଙ୍କ ସ୍ୱପ୍ନରେ ଆସି କହିଲେ, ହେ ରାଜନ, ମହାନଦୀ କୂଳରେ ମୋର ଏକ ମନ୍ଦିର ନିର୍ମାଣ କର। ମୁଁ ତୁମ ରାଜ୍ୟବାସୀଙ୍କୁ ଆଶୀର୍ବାଦ ଦେବି। ମା ସମଲେଇଙ୍କ ଆଦେଶ ମାନି ରାଜା ବଳରାମ ଦେବ ସେହି ଜାଗାରେ ଏକ ନଗର ଶୈଳୀରେ ଏକ ଭବ୍ୟ ସୁନ୍ଦର ମନ୍ଦିର ନିର୍ମାଣ କଲେ ଏବଂ ମନ୍ଦିର ଗର୍ଭଗୃହରେ ମା ସମଲେଇଙ୍କ କଳାପଥରକୁ ଭକ୍ତି ଭାବରେ ସ୍ଥାପିତ କଲେ। ଏହାପରେ ରାଜା ଘୋଷଣା କଲେ, ଆଜିଠାରୁ ଏହି ଭୂମିର ନାମ ହେବ ସମ୍ବଲପୁର, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ କରାଯାଇଥିବା ନଗରୀ।